ଓଡ଼ିଶାର 4.5 କୋଟି ଯେଉଁ ନବୀନ ବାବୁ କହୁଛନ୍ତି 4.5 କୋଟି ଜନତା ଆପଣ ମାନେ ଖୁସି ତ ସେ ଆମେ ସେ ଖୁସି କି ଦୁଃଖିତ ଆମେ ଜଣାଉଛୁ ଆମେ ପ୍ରତିବାଦ କରୁଛୁ ଆମ ପେଟ ପାଟଣା ପାଇଁ ତମେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିକି ତମେ ସ୍ୟାଣ୍ଡୱିଚ୍ ଖାଇକି ଇଏ କରିକି ମଉଜ କରୁଛ ତମେ ଆଉ ଆମକୁ ଏଠି ଆମେ କେତେ କଲବଲ ହେଉଛୁ ଦିଦିମାନେ ସାର୍ମାନେ କି ଭଳିଆ ହଇରାଣ ହେଉଛନ୍ତି ଏକଥା ନବୀନ ବାବୁ ବାସ୍ତବତାକୁ ଆସୁନାହାନ୍ତି ରାଜ୍ୟର ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନଙ୍କର 3 ଦଫା ଦାବି ଅଛି 3 ଦଫା ଦାବି ସରକାର କିଭଳି ଭାବରେ ମାନି ନେବେ ଆଜି ପର୍ଯ୍ୟନ୍ତ ସରକାର ଶିକ୍ଷକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ହେଲେ ପରବର୍ତ୍ତୀ ଅବସ୍ଥାରେ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି ସାରା ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯାହାଫଳରେ କି ଅନେକ ସ୍କୁଲରେ ମଧ୍ୟ ତାଲା ପଡ଼ିଛି ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସି ରହିଛନ୍ତି 8 ଦିନ ଧରି ଏ ଧାରଣା କଣ୍ଟିନ୍ୟୁ କଲାଣି ଆଜି ଏହି ଶିକ୍ଷକମାନଙ୍କ ଦାବିକୁ ସମର୍ଥନ ଜଣାଇ ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିକି ଶିକ୍ଷକମାନଙ୍କୁ ସମର୍ଥନ ଦେଇଛି ଯିଏକି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ବରିଷ୍ଠ ନେତା କାଳୁଚରଣ ଖଣ୍ଡାୟତରାୟ ଏବଂ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ଶିରଧନ ମଙ୍ଗରାଜ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆନ୍ଦୋଳନରତ ଶିକ୍ଷକମାନଙ୍କ ସହିତ ଯୋଗ ଦେଇଛନ୍ତି ଭାଇ କ'ଣ କହିବେ ଆପଣଙ୍କର ଯେଉଁ 3 ଦଫା ଦାବି ଅଛି ଯେ କ'ଣ ଦାବି ଅଛି ସରକାର ଆପଣଙ୍କୁ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି ପରବର୍ତ୍ତୀ ଅବସ୍ଥାରେ ପ୍ରତାରଣାରେ ପାଲଟିଛି ତାକୁ ନେଇ କ'ଣ କହିବେ ଆଜ୍ଞା 2001 ମସିହାରୁ ଆମେ କାର୍ଯ୍ୟ କରୁଛୁ ପ୍ରତିଥର ଆମକୁ ପ୍ରତାରଣା କରିଦିଆଯାଇଛି ଆମର ମୁଖ୍ୟ ଦାବି ହେଲା 6 ବର୍ଷର ଠିକା ସମୟ ଯେତେବେଳେ ଆମେମାନେ 2001 ମସିହାରେ ଦୈନିକ 50 ଟଙ୍କା ହିସାବରେ ଅତି ଦୟନୀୟ ଭାବରେ କାର୍ଯ୍ୟ କରିଥିଲୁ ସରକାର ତାଙ୍କ ଜନ୍ମଦିନରେ ଠିକା ପ୍ରଥା ଉଚ୍ଛେଦ କଲେ ବୋଲି ଏହା ଏକ ଘୃଣ୍ୟ ପ୍ରଥା ବୋଲି କହିଲେ କିନ୍ତୁ ତାହା ଆମ ପାଇଁ ଲାଗୁ କଲେ ନାହିଁ ପ୍ରାଥମିକ ଶିକ୍ଷା 6-7 ବର୍ଷ କାଳ ଠିକାରେ 50 ଦୈନିକ 50 ଟଙ୍କାରେ କାର୍ଯ୍ୟ କରି ସରକାରଙ୍କ ରାଜକୋଷକୁ ସମୃଦ୍ଧ କଲେ କିନ୍ତୁ ଆମ କଥା ଭୁଲିଗଲେ ଦ୍ୱିତୀୟରେ ଆମର ଯେଉଁ ବୃଦ୍ଧ ସମୟରେ ଯେତେବେଳେ ଚାକିରି ରିଟାୟାରମେଣ୍ଟ ପରେ ଆମ ପାଇଁ ପେନ୍ସନ୍ ଲାଗୁ କଲେ ନାହିଁ ଯାହାଫଳରେ ଆମ ବ୍ଲକର 4 ଜଣ ଏପର୍ଯ୍ୟନ୍ତ ରିଟାୟାରମେଣ୍ଟ ନେଲେଣି ସେମାନେ ମାସିକ ମାତ୍ର 500-700 ଟଙ୍କା ପାଉଛନ୍ତି ତେଣୁ ଏ ଅବସ୍ଥା ଭିତରେ ସେମାନେ ମଧ୍ୟ ଚିନ୍ତା କଲେଣି ଆମେ ରୁଗ୍ଣ ହେଲାଣୁ ଜ୍ୱର ରୋଗରେ ପଡ଼ୁଛନ୍ତି ସେମାନେ ମଧ୍ୟ ଜୀବନ ହାରିଦେବେ ବୋଲି ଧମକ ଦେଲେଣି ତାପରେ କେନ୍ଦ୍ରୀୟ ହାରରେ ବେତନ ଦେବା ଆମର ନାର୍ଯ୍ୟ ଅଧିକାର ସେ କଥା ମଧ୍ୟ ସରକାର ଭୁଲିଗଲେ ଏବଂ ତାପରେ ପୁରୁଣା ପେନ୍ସନ୍ କେନ୍ଦ୍ରୀୟ ହାରରେ ବେତନ ଦେବା 4200 ଗ୍ରେଡ୍ ପେ ଆମର ଏଇ 3ଟା ମୁଖ୍ୟ 8 ଦିନ ଧରି ଆପଣ ବସିଲେଣି ଆପଣଙ୍କ ପାଖ ସହିତ କ'ଣ କିଏ କିଏ ଆଲୋଚନା କଲେଣି କ'ଣ ଆଲୋଚନା କଲେଣି ସରକାରୀ ତରଫରୁ ଦଳ ତରଫରୁ କୌଣସି ବ୍ୟକ୍ତିବିଶେଷ ଆଲୋଚନା କରିନାହାନ୍ତି ଓଲଟା ସେମାନେ ଆମ ଶିକ୍ଷକ ସଂଘକୁ ଭଣ୍ଡୁର କରିବା ପାଇଁ ଡିଓ ଡାଇରେକ୍ଟର ଲେବୁଲରୁ ବିଓ ଏବଂ ଡିଓଙ୍କୁ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି ଯେଉଁଟାକି ଆମେ ଆଦୌ ଡରିବାର ନାହିଁ ଆଜ୍ଞା ଆପଣଙ୍କୁ ଯେଉଁ ଧମକପୂର୍ଣ୍ଣ ଚିଠି ରାଜ୍ୟ ସରକାର ଜାରି କରିଛନ୍ତି ଆପଣ ମାନେ ସେଇ ଚିଠି ଅନୁସାରେ ଡରି ଯାଇକି ପ୍ରତ୍ୟାହାର କରିନେଇଛି କି ଆନ୍ଦୋଳନ ଡରିବାର ନାହିଁ ପଛ ଉଞ୍ଚା ନାହିଁ ବୀରର ଜାତକେ ନମରେ ସେ କେବେ ପରାଣ ଆତଙ୍କେ ତେଣୁ ଡରିବାର ନାହିଁ ପ୍ରତିବାଦ କଲେ ଏଠି ପ୍ରତିକାର ନାହିଁ ଏଠି ପ୍ରତିରୋଧ ହେଉଛି ଆମେ ଅର୍ଗସ ମାଧ୍ୟମରେ ଓଡ଼ିଶାର 4.5 କୋଟି ଯେଉଁ ନବୀନ ବାବୁ କହୁଛନ୍ତି 4.5 କୋଟି ଜନତା ଆପଣ ମାନେ ଖୁସି ତ ସେ ଆମେ ସେ ଖୁସି କି ଦୁଃଖିତ ଆମେ ଜଣାଉଛୁ ଆମେ ପ୍ରତିବାଦ କରୁଛୁ ଆମ ପେଟ ପାଟଣା ପାଇଁ ତମେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିକି ତମେ ସ୍ୟାଣ୍ଡୱିଚ୍ ଖାଇକି ଇଏ କରିକି ମଉଜ କରୁଛ ତମେ ଆଉ ଆମକୁ ଏଠି ଆମେ କେତେ କଲବଲ ହେଉଛୁ ଦିଦିମାନେ ସାର୍ମାନେ କି ଭଳିଆ ହଇରାଣ ହେଉଛନ୍ତି ଏକଥା ନବୀନ ବାବୁ ବାସ୍ତବତାକୁ ଆସୁନାହାନ୍ତି 5T କଲ 5T ଆସିକି ବୁଲି ଯାଉଛନ୍ତି ସବୁ ଲୋକଙ୍କ ସମସ୍ୟା ଅଭିଯୋଗ ତାହେଲେ ଇଏ ଗୋଟେ କ'ଣ ଅଭିଯୋଗ ନୁହେଁ କି 5T ସଚିବ କାହିଁକି ଆସୁନାହାନ୍ତି ଯେଉଁଠିକି ଯାଆନ୍ତୁ କି ନହେଲେ ପ୍ରତିନିଧି ମଣ୍ଡଳକୁ ରାଜ୍ୟର ଡାକନ୍ତେ କି ଜିଲ୍ଲାଙ୍କୁ ଡାକନ୍ତେ କିନ୍ତୁ ଧନ୍ୟବାଦ ଦେବି ରାଜ୍ୟ କଂଗ୍ରେସ ଜାତୀୟ କଂଗ୍ରେସ ରାଜ୍ୟ ବିଜେପି ଜାତୀୟ ଦଳ ଏମାନେ ଆମ ଦୁଃଖରେ ଦୁଃଖୀ ହେଇକି ଦୌଡ଼ି ଆସିଛନ୍ତି ଦୌଡ଼ି ନିଶ୍ଚିନ୍ତ ଏଇଟା ରାଜ୍ୟର ନିଷ୍ପତ୍ତି ସେମାନେ ଆସିଛନ୍ତି ଆମ ସହିତ ସହଯୋଗ କରୁଛନ୍ତି କିନ୍ତୁ ଧନ୍ୟବାଦ ଦେଉଛି ଆନ୍ତରିକତାର ସହିତ ଧନ୍ୟବାଦ ନିଶ୍ଚିତ ଭାବରେ 8 ଦିନ ଧରି ଯେହେତୁ ଶିକ୍ଷକମାନେ ଏଠି ଆନ୍ଦୋଳନ କଲେଣି କ'ଣ କହିବେ 8 ଦିନ ଧରି ଆନ୍ଦୋଳନ କଲେଣି ଆପଣଙ୍କ ସହିତ ରାଜ୍ୟ ସରକାର କୌଣସି ଆଲୋଚନା କଲେ ନାହିଁ ଭାବୁଛନ୍ତି ଏହାର ସ୍ଥାୟୀ ସମାଧାନ ହେବ ନିଶ୍ଚୟ ଦେଖନ୍ତୁ ସରକାର ପ୍ରକୃତରେ ଆମ ଦାବି ସମ୍ପର୍କରେ ଅବଗତ ଅଛନ୍ତି ରାଜ୍ୟ ସରକାର ଜାଣିଶୁଣି ଆମକୁ ଏମିତି ଭଣ୍ଡୁର କରିବା ପାଇଁ ଗୋଟେ
ଆଲୋଚନାକୁ ଆସୁନାହାନ୍ତି, କିନ୍ତୁ ସେ ନିଶ୍ଚୟ ଜାଣିଛନ୍ତି ଯେ ଆଠ ଦିନ ହେଲାଣି ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି। ଆଜ୍ଞା, ଅନେକ ଥର ସେଭଳି ଭାବରେ ଆପଣମାନେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଅନେକ ସମୟରେ ମଧ୍ୟ ଦାବି ପୂରଣ ହେଉନି। ଆପଣ ପ୍ରତ୍ୟେକ ଥର ଆମକୁ ଏମିତି ଲିଖିତ ପ୍ରତିଶ୍ରୁତି ଦେଇକି ସରକାର ବହୁବାର ଆମକୁ ଏମିତି କଲେଣି। ଯେହେତୁ ଆମେ ଶିକ୍ଷକ ଜାତି, ତେଣୁ ଆମେ ତାଙ୍କ କଥାକୁ ସମ୍ମାନ ଦେଇ ବହୁବାର ଓହ୍ଲେଇ ଆସିଛୁ, କିନ୍ତୁ ଏଥର ଆଉ ନୁହେଁ। ଏଥର ଆମେ ନିଶ୍ଚୟ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଏବଂ ସରକାର ତୁରନ୍ତ ଆମ ଦାବିଗୁଡ଼ିକ ସମାଧାନ କରନ୍ତୁ। କାହିଁକି ନା ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଆମେ ବି ଚାହୁଁନୁ। ଆମେ ଶିକ୍ଷକ ହିସାବରେ ଆମେ ଚାହୁଁଛୁ ଆମ ପିଲା ପାଠ ପଢ଼ନ୍ତୁ। ସରକାର ଯେତେ ଶୀଘ୍ର ଆମ ଦାବିଗୁଡ଼ିକ ମାନିନେବେ, ଆମେ ସେତେ ଶୀଘ୍ର ବିଦ୍ୟାଳୟକୁ ଫେରିଯିବୁ, ଏବଂ ଆମେ ଆଶା କରୁଛୁ ତୁରନ୍ତ ସରକାର ଆମର ସରକାର ବିଜ୍ଞପ୍ତି ଜାରି କରିଛନ୍ତି କାର୍ଯ୍ୟରେ ଯୋଗ ଦେବା ପାଇଁ। କାର୍ଯ୍ୟରେ ଯଦି ଯୋଗ ନ ଦେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର ଆମକୁ କହିନାହାନ୍ତି, ସେ ମାଗିଛନ୍ତି ଆମ ଉପରିସ୍ଥ ଅଧିକାରୀଙ୍କୁ ଯେ କେଉଁମାନେ ରହିପାରୁନାହାନ୍ତି, ଯୋଗ ଦେଉନାହାନ୍ତି। ଠିକ ଅଛି, ସେମାନେ ଦିଅନ୍ତୁ, ଯେ ଆମେମାନେ ସାମୂହିକ ଛୁଟି ନେଇ ଆସି ଏଠାରେ ବସିଛୁ। ସରକାର ଜାଣନ୍ତୁ ଯେ ପ୍ରକୃତରେ ଏହା ସତ୍ୟ, ଏଇଟା ସମସ୍ତେ ଆମେ ମାସ୍ ଲିଭ୍ରେ ଅଛୁ। ସରକାର ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହାନ୍ତି ଯେ ଆମେ ମାସ୍ ଲିଭ୍ରେ ଅଛୁ ବୋଲି। ତାଙ୍କୁ ଲାଗୁଛି ଯେ କିଛି ସ୍କୁଲ ଚାଲିଛି, କିଛି ସ୍କୁଲ ବନ୍ଦ ହେଇନାହିଁ, ତେଣୁ ସେ ଆମ ଦାବି ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଆଲୋଚନା କରୁନାହାନ୍ତି। ତେଣୁ ଆମେ ଭାବୁଛୁ ନିଶ୍ଚୟ ସିଏ ଜାଣନ୍ତୁ, ଉପରିସ୍ଥ ଅଧିକାରୀ କଣ୍ଟୁ ସେମାନେ ପାଆନ୍ତୁ, ନିଶ୍ଚୟ ଠିକ ଭାବରେ ତଥ୍ୟ ପାଆନ୍ତୁ ଯେ ନାହିଁ ପ୍ରକୃତରେ ଟିଚରମାନେ ମାସ୍ ଲିଭ୍ରେ ଅଛନ୍ତି। ତେଣୁ ତୁରନ୍ତ ଆମ ଦାବିକୁ ସମାଧାନ କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ମଧ୍ୟ ତାଙ୍କୁ ନିବେଦନ କରୁଛୁ। ନିଶ୍ଚିତ ଭାବରେ ଏଇ ଯେଉଁ ଧାରଣା ସ୍ଥଳରେ ରାଜ୍ୟ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ପହଞ୍ଚନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜି ଆପଣ ଶିକ୍ଷକମାନଙ୍କ ଆନ୍ଦୋଳନକୁ ସମର୍ଥନ କରିକି ଆପଣ ଗଣଧାରଣା ସ୍ଥଳରେ ପହଞ୍ଚନ୍ତି, ତାକୁ ନେଇ କ'ଣ କହିବେ? ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ 24 ବର୍ଷ ସରକାରରେ ଶିକ୍ଷକ ଏଠି ଠିକା ଖଟୁଛି। ନବୀନ ବାବୁ ଏ ରାଜ୍ୟକୁ କିଛି ତାମିଲ ଅଫିସରଙ୍କ ହାତରେ ଠିକାରେ ଦେଇଛନ୍ତି, ତେଣୁ ସେ ଭାବୁଛନ୍ତି ଯେ ଓଡ଼ିଶା ସମଗ୍ର ଓଡ଼ିଆ ଜାତି ଠିକାରେ ଚାଲିବ। ଏ ଠକାମି ବନ୍ଦ କରନ୍ତୁ, ତୁରନ୍ତ ଶିକ୍ଷକଙ୍କର ଦାବି ପୂରଣ କରନ୍ତୁ, ନଚେତ୍ ବିଜେପି ଭୟଙ୍କର ଆନ୍ଦୋଳନକୁ ଓହ୍ଲେଇବ। ଏ କଥା ମଧ୍ୟ ଆଜି ଚେତାବନୀ ଦେଉଛି। ସମଗ୍ର ରାଜ୍ୟକୁ ଠିକା ଦ୍ୱାରା କବଳିତ କରିଛନ୍ତି। ଗୋଟେ ଶିକ୍ଷା ବ୍ୟବସ୍ଥାରେ ଠିକାକରଣ, ଏଠି ଶିକ୍ଷକ ପଦବାଚ୍ୟ ଗୁରୁ ଯିଏ ନମସ୍ୟ, ଯିଏ ଶିକ୍ଷକ ଯିଏ ତିଆରି ମଣିଷ ତିଆରି କାରଖାନା ଯିଏ ତାର ମୁଖ୍ୟ ବିନ୍ଧାଣୀ, ସିଏ ଏଠି ଗଣଶିକ୍ଷକ 11,000 ଶିକ୍ଷକ, 6,000 ଶିକ୍ଷକ, କଳା ଶିକ୍ଷକ, ଇଏ ବେତନଭୋଗୀ, ସେ ବ୍ଲକଗ୍ରାଣ୍ଡ ଶିକ୍ଷକ, ଏତେ ପ୍ରକାର ବିଭକ୍ତିକରଣ ଶିକ୍ଷକଙ୍କ ଭିତରେ କାହିଁକି କରାଯାଇଛି? ସେ ପ୍ରଶ୍ନ ଆଜି ବିଜେପି